ଚଳନ୍ତା ବସ୍ରୁ ପଳାଇଗଲା ଚକା ଆଉ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ 40 ଯାତ୍ରୀ। ଉମରକୋଟରୁ ଜୟପୁରକୁ ଯାଉଥିବା ଏକ ଘରୋଇ ବସ୍ର ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଡାବୁଗା ନିକଟ ମହେନ୍ଦ୍ରୀ ଗାଁ ନିକଟରେ ଏହି ଅଘଟଣ ଘଟିଛି। ଆଜି ସକାଳ ପ୍ରାୟ 6 ସମୟରେ ବସ୍ଟି ଉମରକୋଟରୁ କୋରାପୁଟ ଅଭିମୁଖେ ଯାଉଥିଲା। ଏହି ସମୟରେ ଡାବୁଗା ନିକଟ ମହେନ୍ଦ୍ରୀ ଗାଁ ନିକଟରେ ବସ୍ର ପଛ 4 ଚକ ଧାନ ବିଲକୁ ଗଡ଼ିଯାଇଥିଲା। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଡାବୁଗାଁ ପୋଲିସ ଘଟଣାର ତଦନ୍ତ କରୁଛି।